କୋରାପୁଟ ବୋରିଗୁମା ବ୍ଲକର ସୀମାନ୍ତ ଗାଁ କାଠରଗୁଡ଼ା। କାଠରଗୁଡ଼ାର କଷ୍ଟ ହେଉଛି ରାସ୍ତା। ଗୋଟିଏ ପଟେ ଦୁର୍ଗମ ରାସ୍ତା, ଅନ୍ୟପଟେ ମୋରାନ ଡ୍ୟାମ। ଖାଲକମାରେ ଭର୍ତ୍ତି ଘାଟି ରାସ୍ତାରେ ସତେ ଯେମିତି ମୃତ୍ୟୁ ମୁହଁ ଖୋଲି ଅପେକ୍ଷା କରିଥାଏ। ବାରମ୍ବାର ଅଭିଯୋଗ ପରେ ପିଚୁ ରାସ୍ତା ନିର୍ମାଣ ହେଲା, କିନ୍ତୁ ମାତ୍ର କିଛି ବାଟ କାମ କରି ଛାଡ଼ି ଛୁ ମାରିଛି ଠିକା ସଂସ୍ଥା। ରାସ୍ତା କାମ ସରିବାର ମାତ୍ର କିଛି ହୋଇନି, ପିଚୁରୁ ବଜ୍ରି ଉଠିଲାଣି। ଏହି ରାସ୍ତା ଦେଇ ଲୋକେ ଯାତାୟତ ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ନିର୍ମାଣ କାମ ରହିଛି, ତେଣୁକରି ବିଜୁ ଜନତା ଦଳର ରାଜନୈତିକ ପ୍ରେସରରେ ଅଫିସରମାନେ ଯେଉଁ ବିଭାଗୀୟ ଅଧିକାରୀ ମଧ୍ୟ ଏହାକୁ ଠିକ୍ ଢଙ୍ଗରେ ତଦାରଖ କରିନାହାନ୍ତି, ଯାହା ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏଣୁକରି ମୁଁ ଏହାର ବିଧିବଦ୍ଧ ତଦନ୍ତ କରି ଯଥାଶୀଘ୍ର ଏହାକୁ ପୁନଃନିର୍ମାଣ କରିବା ସହିତ ଉଚ୍ଚମାନର ଏବଂ ସଠିକ୍ ମାନର କାର୍ଯ୍ୟ କରିବା ପାଇଁ ମୁଁ ଦାବି କରୁଅଛି। ରାସ୍ତା ଉପରେ ରାସ୍ତା ଠିକ୍ରେ ହେଇନାହିଁ, ଆଉ ଯେଉଁଟା ରିପେୟାର କାମ ହେଲା ସେ ଠିକ୍ରେ ହେଇନାହିଁ, ଯଦ୍ୱାରା କି ଏବେ ଉଠି ଯାଉଛି। ଯିବା ଆସିଲା ବେଳେ ତ ଏମିତି ଅସୁବିଧା ହେଉଛି, ବଡ଼ ଗାଡ଼ି ଗଲାବେଳେ ରାସ୍ତା ପୁରା ଉଠୁଛି, ଅଫିସ୍ଟା ଉଠି ଯାଉଛି। ଅସୁବିଧା ହେଲେ ଏବେ ନୂଆ ପିଚୁ ପକାଇଛନ୍ତି ଯେ, ହେଲେ ବି ଗଳିଯାକ ଉଲଟି ଯାଉଛି, ସାଙ୍ଗେ ସାଙ୍ଗେ କିଛି ଟାଇମ୍ ଲାଗି ନାହିଁ, ଯିବା ଆସିବା ଗାଡ଼ି ଗୁଡ଼ା ହେଉଛି ଅସୁବିଧା ହେଉଛି ଆଉ। ସରକାରୀ ନିୟମ ମୁତାବକ ମଧ୍ୟ ରାସ୍ତା କାମ ହୋଇନାହିଁ, ମାତ୍ର କିଛି ଇଞ୍ଚର ବଜୁରୀ ଏବଂ ପିଚୁ ପକାଇ ଠିକାଦାର କାମ ସାରିଦେଇଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ପ୍ରଶାସନିକ ଅଧିକାରୀ ମଧ୍ୟ ରାସ୍ତା କାମକୁ ତଦାରଖ ନ କରି ଠିକାଦାରଙ୍କ ହଁରେ ହଁ ମିଶାଇ ଦାୟିତ୍ୱ ସାରିଦେଇଛନ୍ତି। ପିଚୁ ପଡ଼ିଲା ପରେ ବାଲି ଫାଲି ପକାଇବା କଥା, ସେଇଟା ବି ପଡ଼ି ନାହିଁ, ଆଉ ରାସ୍ତାରେ ବହୁତ ଆକୁ ଯଦି ଏମିତି ରାସ୍ତା ହେବ ବୋଲେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଦୁର୍ଘଟଣାଗ୍ରସ୍ତ ହେବ। ସେଥିପାଇଁ ଆମେ ପ୍ରଶାସନକୁ କହୁଛୁ ଯେ ରାସ୍ତା କାମକୁ ଯାଞ୍ଚ କରାଯାଉ, ଆଉ ଭଲ ଭାବରେ ଟିକେ ହେବା ପାଇଁ ତାକୁ କରାଯାଉ। ଜିଲ୍ଲାର ଅନେକ ସ୍ଥାନରେ ଏମିତି ରହିଛି ଯେଉଁଠି ଠିକାଦାର ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହେଉଛି ନିମ୍ନମାନର କାମ, ଏବଂ ଏହାର ପରିଣାମ ଭୋଗୁଛନ୍ତି ଅଞ୍ଚଳବାସୀ। କୋରାପୁଟ ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।